କଣ ହେଇଛି ତୁମର? ସେ ଅନେକ କଥା ଭାବୁଛି। ଭାଗ୍ୟ ମୋ ପାଇଁ ଭଗାଡ଼ି ନେଇଗଲା। ମରିବ ଦାଉ ସାଜିଲା। ସମୟର ଝଡ଼ ମାତିଆରେ ମୋ ସପନର ରହୁଥିବା ଦୁଃଖ ନଈରେ ବୁଡ଼ିଗଲା। ସେଥିପାଇଁ ତମେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଛ? ହେଲେ ବାବୁ, ତମେ କିଏ କର? ମୁଁ ଅଶାନ୍ତ ମହାପାତ୍ର। ଜୀବନର ସକାଳ ଖେଳରେ ହାରିଯାଇଛି। ଆଉ ଆତ୍ମହତ୍ୟା କରି ନିଷ୍ପତ୍ତି ନେଇ ଆସିଥିବା ମଣିଷ ତମକୁ ମରଣ ମୋର ମଧ୍ୟ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି। କଣ କହିଲି ବାବୁ? ତମେ ବି ମୋ ପାଇଁ ମରିବାକୁ ଆସିଛ, କିନ୍ତୁ କାହିଁକି ବାବୁ? ସେ କାହିଁକି ହେଉଛି ମୋ ପାଇଁ ଗୋଟାଏ ଅମନିଷ୍ଠ ପ୍ରଶ୍ନ। ଅଜିତାଙ୍କର ଜଟିଳ ସମସ୍ୟା। ଜଟିଳ ସମସ୍ୟା? ହଁ, ଅନିମା ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଛି। ଆଉ ତାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲି। ଆଉ ଆମ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ମତା ବି ଲାଗିଥିଲି। ତାହେଲେ ତାକୁ ବାହାରେ ଘରକୁ ନେଲେନି କାହିଁକି ବାବୁ? ଏମିତି ଆଣିଥାନ୍ତି। ଆମର ସେ ସ୍ୱପ୍ନଟା ସତ ହେଲା ଆଗରୁ ଅନିବାଟେ କାର ଆକ୍ସିଡେଣ୍ଟରେ ମରିଗଲା। ଅନିବାର ସେ ଅମର ପ୍ରେମର ସ୍ମୃତିକୁ ଜାବୁଡ଼ି ଧରି ମୁଁ ସାରା ଜୀବନ ଅବିବାହିତ ରହିବା ପାଇଁ ଶପଥ କରିଛି। କାରଣ ମୋ ବାପାଙ୍କର ହେଉଛନ୍ତି ହାର୍ଟ ପେସେଣ୍ଟ। ଏକଥା ଜାଣି ସାରିଲା ପରେ ତ ମୋ ହାର୍ଟ ଫେଲ୍ ହୋଇଯାଇଛି। ହେଲେ ଅନିବାକୁ ମୁଁ ମନ୍ଦିରରେ ବାହା ହେଇଛି ବୋଲି ମୋ ବାପାଙ୍କ ପାଖରୁ ମିଛ ଅଭିନୟ କରି ଆସୁଛି। ହେଲେ ଆଜି ବି ମୁଁ ହାରି ପାରିଛି। ଏ କଣ କହୁଛନ୍ତି ବାବୁ? ଅନିବାକୁ ଦେଖିବା ପାଇଁ ମୋ ବାପା ଆଜି ଜିଦ୍ ଧରି ବସିଛି। ଆଉ ତମେ ମତେ ଟିକେ ସାହାଯ୍ୟ କରିବ? ବାବୁ, ମୁଁ ନିରାଶ୍ରୟ ଝିଅଟିଏ। ମୁଁ ଆପଣଙ୍କୁ କିଏ ସାହାଯ୍ୟ କରିବି ବାବୁ? ତମେ ଚାହିଁଲେ ମୋ ବାପା ବଞ୍ଚିଯିବେ। ମୁଁ ଚାହିଁଲେ ବଞ୍ଚିଯିବେ, ହେଲେ କେମିତି? ଅନିବାକୁ ମୋ ବାପା କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ମିଛ ଶଙ୍କା ଚିନ୍ତା କରି ଆମ ଘରର ମୋ ମିଛ ସ୍ତ୍ରୀର ଅଭିନୟ କର। ମୋ ବାପା ବଞ୍ଚିଯିବେ। ନାଇଁ ବାବୁ, ନାଇଁ। ମତେ ସେ ଜଟିଳ ସମସ୍ୟାରେ ପକାଉନି ବାବୁ। ମତେ ସେ ଜଟିଳ ସମସ୍ୟାରେ ପକାଉନି। ମୁଁ ଗୋଟେ ଓଡ଼ିଆ ଘରର ଝିଅ। କିନ୍ତୁ ନାରୀ ମୁଁ। ଗୋଟେ ଓଡ଼ିଆ ଘରର ଝିଅ। ପୁଣି ମୁଁ ଅବହେଳିତ। ଗୋଟେ ଅବିବାହିତ ଝିଅ। ମିଛ ଶଙ୍କା ସିନ୍ଦୁର ପିନ୍ଧି, ମିଛ ଶାଶୁ ଘରେ, ମିଛ ସ୍ତ୍ରୀର ଅଭିନୟ କରିବି କେମିତି? ମୁଁ ପାରିବିନି ବାବୁ। ମୁଁ ପାରିବିନି। ତମେ ପାରିବନି? ମୋ ବାପା କଣ ତମ ବାପା ନୁହନ୍ତି? ତମେ କଣ ତାଙ୍କ ଝିଅ ନୁହଁ? ତମେ ଚାହ ମୋ ବାପା ମରିଯାଆନ୍ତୁ? ଦେଖ, ମୁଁ ତ ତମକୁ କାହିଁକି ବାଧ୍ୟ କରିବି? ଆଉ ଘରକୁ ଫେରି ଯାଇ ମୋ ବାପାଙ୍କ ମନ ମୁହଁ ବି ମୁଁ ଦେଖେଇ ପାରିବି। ତାପରେ ମୁଁ ପଇସନ ଖାଇ ସୁଇସାଇଡ୍ କରିଦେବି। ତମେ କେତେ ମହାନ? ରାଜି ମୁଁ ତମ କଥାରେ ବାବୁ। ଯଦି ମୋ ପାଇଁ ଦିଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ଏ ବାହାଘରରେ ରାଜି। ମୁଁ ତମ ମିଛ ସ୍ତ୍ରୀ ହେବି। ତମ ଘରର ବୋହୂ ହେବି। ସତରେ ତମେ କେତେ ମହାନ? ଆରେ ତମ ରୁହ ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି। ଆରେ ଆସ।